ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏପରି ଗୋଟେ କାହାଣୀ କହିବି ଯାହାକୁ ଶୁଣିଲେ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ ଏବଂ ଆପଣ ଭଗବାନଙ୍କ ବାସ୍ତବିକ ରୂପ ସୁନ୍ଦର ଭାବରେ ଜାଣିପାରିବେ। ଥରେ ଜଣେ ମନ୍ଦିରର ପୂଜକ ଭଗବାନଙ୍କୁ ପଚାରିଲା, ଭଗବାନ, ଆପଣ ଗୋଟିଏ ଜାଗାରେ ବସିଛନ୍ତି, କିଛି କାମ କରୁନାହାନ୍ତି, କିନ୍ତୁ ମୁଁ ସକାଳୁ ସନ୍ଧ୍ୟା ଯାଏ ସବୁଦିନ ସବୁବେଳେ କାମ କରୁଛି। ଗୋଟିଏ ଦିନ ଆପଣ ମୋ ସ୍ଥାନକୁ ଆସନ୍ତୁ ଏବଂ ମୁଁ ଆପଣଙ୍କ ସ୍ଥାନକୁ ଯିବି ଏବଂ ଦେଲେ ଶାନ୍ତିରେ ବସିବି। ଭଗବାନ କହିଲେ, ତୁ ମୋ ସ୍ଥାନରେ ବସିପାରିବୁ ନାହିଁ। ଗୋଟିଏ ଜାଗାରେ ବସିବା ଭାରି କଷ୍ଟ, ତୁ ଏହି କାମ କରିପାରିବୁ ନାହିଁ। ତଥାପି ପୂଜକ ଭଗବାନଙ୍କ ପାଖରେ ଗୁହାରି କଲା, ମୋତେ ଥରେ ସୁଯୋଗ ତ ଦିଅନ୍ତୁ। ଭଗବାନ ତ ପରମ ଶ୍ରଦ୍ଧାଳୁ, ସେ ଭକ୍ତର ମନସ୍କାମନା ପୂରଣ କଲେ। କହିଲେ, ତୁ ଖାଲି ବସିବୁ କିନ୍ତୁ କିଛି କହିବୁ ନାହିଁ, କାରଣ ଏଠାକୁ ବହୁତ ପ୍ରକାରର ଲୋକ ଆସିଥାନ୍ତି। ତାପରେ ପୂଜକ ଭଗବାନଙ୍କ ସ୍ଥାନରେ ବସିଲେ। ପ୍ରଥମ ଦିନ ଜଣେ ଭକ୍ତ ଆସି ଭଗବାନଙ୍କୁ ମୁଣ୍ଡିଆ ମାରି 50,000 ଟଙ୍କା ହୁଣ୍ଡିରେ ପକାଇଲା। ପରେ ତାର ପର୍ସଟି ଅଜାଣତରେ ଖସି ପଡ଼ିଲା। ପଣ୍ଡିତ ଭଗବାନଙ୍କ ସ୍ଥାନରେ ରହି ଦେଖିଲା ଭକ୍ତର ପର୍ସ ଖସି ପଡ଼ିଛି, କିନ୍ତୁ ସେ କହିଲା ନାହିଁ, କାରଣ ଭଗବାନ ମନା କରିଛନ୍ତି ତୁ କାହାକୁ କିଛି କହିବୁ ନାହିଁ। ଆଉ ଜଣେ ଭକ୍ତ ଆସିଲା, ଏକ ଟଙ୍କା ହୁଣ୍ଡିରେ ପକାଇ କହିଲା, ହେ ଭଗବାନ, ମୋତେ 50,000 ଟଙ୍କା ଦରକାର। ଏହି ସମୟରେ ସେ ମନ୍ଦିରରେ ସେହି ପର୍ସଟି ପାଇଲା ଏବଂ ଖୁସି ହୋଇ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। କହିଲା, ଭଗବାନ, ତୁମେ କେତେ ମହାନ, ସଙ୍ଗେ ସଙ୍ଗେ ମୋ ଦୁଃଖ ଦୂର କରିଦେଲ। ଭଗବାନଙ୍କ ସ୍ଥାନରେ ଥିବା ଭକ୍ତ ରାଗିଯାଇ ଭାବିଲା, ଗୋଟିଏ ଟଙ୍କା ଦେଇ 50,000 ଟଙ୍କା ନେଇଗଲୁ, ଏଟା ଚୋର ଓ ଠକଟା। କିନ୍ତୁ ଭକ୍ତ କିଛି କହିପାରୁନଥାଏ, କାରଣ ତାକୁ ଭଗବାନ ମନା କରିଛନ୍ତି। ପରେ ଆଉ ଜଣେ ବ୍ୟକ୍ତି ଆସିଲା, ତା ପରିବାର ସହିତ ଆସିଥାଏ। ଭଗବାନଙ୍କୁ ପ୍ରଣାମ କରି କହୁଥାଏ, ହେ ପ୍ରଭୁ, ମୁଁ 15 ଦିନ ପାଇଁ ପାଣି ଜାହାଜରେ ଯିବି, ମୋତେ ଆଶୀର୍ବାଦ କର ମୁଁ ଭଲରେ ଭଲରେ ଯାଇ ଭଲରେ ଫେରି ଆସେ। ଆସିଲେ ତମ ପାଖରେ 108 ନଡ଼ିଆ ପିଟିବି। ଏତିକି ବେଳେ ଯାହାର ପର୍ସ ଖସି ପଡ଼ିଥିଲା ସେ ପୋଲିସ ଧରି ଆସିଲା। ତୃତୀୟ ଭକ୍ତକୁ କହିଲା, ମୋ ପର୍ସ ଏଠାରେ ପଡ଼ିଥିଲା, ତମେ ନେଇଯାଇଛ। ପୋଲିସର ସେହି ଲୋକ ଉପରେ ସନ୍ଦେହ ହେଲା, ସେ ଜବରଦସ୍ତି କରିବାକୁ ଲାଗିଲେ ପୋଲିସ ଷ୍ଟେସନ ଯିବା ପାଇଁ। ଏସବୁ କଥା ପୂଜକ ଭଗବାନଙ୍କ ସ୍ଥାନରେ ରହି ଦେଖୁଥିଲା। ସେ କହିଲା, ମୁଁ ଭଗବାନ ସବୁ କଥା ଶୁଣିଛି, ଦେଖିଛି, ଏହି ଲୋକ ପର୍ସ ନେଇନାହିଁ। ଗୋଟେ ଭିକାରୀ ଆସିଥିଲା, ଏକ ଟଙ୍କା ହୁଣ୍ଡିରେ ପକାଇ 50,000 ଟଙ୍କା ନେଇଗଲା। ପରେ ସେହି ଲୋକର ଚେହେରା ଦେଖି ଚିହ୍ନିବା ପରେ ସେହି ଲୋକ ଆରେଷ୍ଟ ହେଲା। ଏହାପରେ ତୃତୀୟ ଭକ୍ତ ଜଣକ 15 ଦିନ ପାଇଁ ଚାଲିଗଲା। ପରେ ରାତି ହୋଇଗଲା, ଭଗବାନ ଆସିଲେ, ପୂଜକଙ୍କୁ ପଚାରିଲେ ଦିନଟି କିପରି କଟିଲା। ପୂଜକ କହିଲା, ଭାରି ଭଲ କଟିଲା, ମୁଁ ଆଜି ବଡ଼ କାମ କରିଛି, ଗୋଟିଏ ନିର୍ଦ୍ଦୋଷକୁ ରକ୍ଷା କରିଛି। ଭଗବାନ କହିଲେ, ମୁଁ ତୋତେ ମନା କରିଥିଲି କିଛି କଥା କହିବୁ ନାହିଁ, ତୁ ସବୁକିଛି ନିୟମ ଭାଙ୍ଗିଦେଲୁ। ଆରେ ମୂର୍ଖ, ଯିଏ ଆସି 50,000 ଟଙ୍କା ଦେଲା ସେ ଚୋରି କରି 1,00,000 ଟଙ୍କା ଆଣିଥିଲା। ଯେତେବେଳେ ସେ ଚୋରି କରେ ପଇସା ଆଣେ, ଅଧା ପଇସା ମନ୍ଦିରରେ ଦେଇଥାଏ ଓ ଆଉ ଅଧା ନିଜ ପାଖରେ ରଖିଥାଏ। ଦ୍ୱିତୀୟ ଭକ୍ତ ଜଣକ ପଇସା ନେଇଗଲା, ତାର ମାଆର ଅପରେସନ୍ କରିବାର ଥିଲା, ସେହି ପଇସାରେ ତାର ମା ବଞ୍ଚି ଯାଇଥାନ୍ତି। ଯେଉଁ ତୃତୀୟ ବ୍ୟକ୍ତି ଜଣକ ଜାହାଜରେ ଯାଇଥାନ୍ତା ସେ ଚୋରି ଅଭିଯୋଗରେ ଜେଲ୍ ଯାଇଥାନ୍ତି। ଜେଲ୍ରେ ରହିଲେ ସେ ସମୁଦ୍ରକୁ ଯାଇପାରିନଥାନ୍ତି। ସମୁଦ୍ରରେ ଏବେ ସୁନାମି ଆସିବାର ଅଛି, ଜେଲ୍ରେ ରହିଥିଲେ ତାର ଜୀବନ ବଞ୍ଚି ଯାଇଥାନ୍ତା। ଏଥର ବୁଝିଲୁ ତ ପୂଜକ ମୁଁ କ'ଣ ପାଇଁ ବସିଥାଏ, କାରଣ ଆଗକୁ କ'ଣ ହେବାର ଥାଏ ମୁଁ ଭଲ ଭାବରେ ଜାଣିଛି। ଏହି ସୃଷ୍ଟି ମୋର, ଏହି ସମସ୍ତ ପ୍ରାଣୀ ମଧ୍ୟ ମୋର, ମୁଁ କେବେ କାହାର କ୍ଷତି କରିବି ନାହିଁ। ପୂଜକ ତାର ଭୁଲ ବୁଝିପାରି ଭଗବାନଙ୍କୁ ତାର କ୍ଷମା ପ୍ରାର୍ଥନା କଲା ଓ କହିଲା, ଆମେ ସାଧାରଣ ମାନବ, ଆପଣଙ୍କର ରହସ୍ୟକୁ ବୁଝିପାରିବୁନି ପ୍ରଭୁ। ବନ୍ଧୁଗଣ, ଆମ ଜୀବନରେ କିଛି ଘଟଣା ବା ଦୁର୍ଘଟଣା ଘଟିଲେ ଆମେ ବିଚଳିତ ହୋଇଯାଇଥାଉ, ଭଗବାନଙ୍କୁ ଗାଳି ଦେଇ କହିଥାଉ, ହେ ପ୍ରଭୁ, ଏତେ ଦୁଃଖ କ'ଣ ପାଇଁ ଦେଉଛୁ? କିନ୍ତୁ ବୁଝିବାକୁ ପଡ଼ିବ, ଏହି ଦୁଃଖ ପଛରେ ତାଙ୍କର ହିଁ ହାତ ରହିଥାଏ। ଯାହା ହୋଇଛି ଭଲ ହୋଇଛି, ଯାହା ହେବ ଭଲ ହେବ, କାରଣ ଏହି ସୃଷ୍ଟି ଭଗବାନଙ୍କର। ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ। ତାଙ୍କୁ ଭକ୍ତି ଧୈର୍ଯ୍ୟ ସହକାରେ ପୂଜାର୍ଚ୍ଚନା କରିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ନାମ ଲେଖି ଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କର ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ।